ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ, ଗୁରୁଙ୍କ ମହାନତା। ହିମାଳୟ ପର୍ବତ ଶିଖରରେ ଜଣେ ମହାନ ସାଧୁ ରହୁଥିଲେ। ସେ ବହୁତ ଜ୍ଞାନୀ, ତପସ୍ୱୀ ଓ ଶାନ୍ତିପ୍ରିୟ ସ୍ୱଭାବର ଥିଲେ। ତାଙ୍କ ପାଖକୁ ଅନେକ ବିଦ୍ୟାର୍ଥୀ ବିଦ୍ୟାପ୍ରାପ୍ତ ନିମନ୍ତେ ଆସନ୍ତି। ଦିନକର କଥା, ତାଙ୍କର ଜଣେ ଶିଷ୍ୟ ତାଙ୍କୁ ପଚାରିଲେ, ଆପଣ ତ ଏତେ ମହାନ, ତାହେଲେ ଆପଣଙ୍କ ଗୁରୁ କେତେ ମହାନ ହୋଇନଥିବେ? ଆପଣ ଦୟାକରି ତାଙ୍କ ବିଷୟରେ କିଛି କୁହନ୍ତୁ, ଯାହାଙ୍କଠାରୁ ଆପଣ ଏତେ ଭଲ ଜ୍ଞାନ ପ୍ରାପ୍ତ କରିଛନ୍ତି। ଏହା ଶୁଣି ଗୁରୁଦେବ ଖୁସି ହୋଇଗଲେ ଏବଂ କହିଲେ, ହଁ ନିଶ୍ଚୟ, ମୋ ଜୀବନରେ 3 ଜଣ ବିଶେଷ ଗୁରୁ ଆସିଛନ୍ତି, ଯାହାଙ୍କଠାରୁ ମୁଁ ଅମୂଲ୍ୟ ଜ୍ଞାନ ପ୍ରାପ୍ତ କରିଛି। 3 ଜଣ ଗୁରୁ! ଏହା ଶୁଣି ଶିଷ୍ୟମାନେ ଆଚମ୍ବିତ ହୋଇଗଲେ। ସାଧୁ କହିଲେ, ମୋର ପ୍ରଥମ ଗୁରୁ ଜଣେ ଚୋର ଥିଲା, ଯାହା ପାଖରୁ ମୁଁ ଜୀବନର ଉଦ୍ଦେଶ୍ୟ ପ୍ରାପ୍ତ କରିଛି। ଚୋର ପୁଣି ଗୁରୁ! ଶିଷ୍ୟମାନେ ବିଶ୍ୱାସ କରିପାରିଲେ ନାହିଁ। ଗୁରୁଦେବ କହିଲେ, ଦିନେ ରାତିରେ ମୁଁ ଗୋଟିଏ ଗାଁରେ ଯାଉଥିଲି। ଯାଉ ଯାଉ ବହୁତ ରାତି ହୋଇଗଲା ଏବଂ ମୁଁ ଶୋଇବା ପାଇଁ ଏକ ଆଶ୍ରା ଖୋଜୁଥିଲି। ଠିକ୍ ସେତିକି ବେଳେ ମୋ ନଜର ଗୋଟିଏ ଲୋକ ଉପରେ ପଡ଼ିଲା। ସେହି ଲୋକଟି ଜଣଙ୍କ ଘରୁ ଚୋରି କରିବା ପାଇଁ ସୁଡ଼ଙ୍ଗ ବନାଉଥିଲା। ମୁଁ ଯାଇ ପଚାରିଲି, ଆଜ୍ଞା, ରାତି କଟାଇବା ପାଇଁ କୋଉଠି ଜାଗା ଟିକେ ମିଳିବ କି? ସେଇଠୁ ସେ ଲୋକଟି କହିଲା, ଆପଣ ମୋ ପାଖରେ ରହିପାରିବେ, ହେଲେ ଜାଣି ରଖନ୍ତୁ, ମୁଁ ଜଣେ ଚୋର। ସାଧୁ ଜଣକ କହିଲେ, ମୁଁ ଜଣେ ସନ୍ନ୍ୟାସୀ, ମୋର ସେଥିରେ କିଛି ଫରକ ପଡ଼ିବ ନାହିଁ। ସେ ଚୋର ଜଣକ ଭାରି ହସ ଖୁସିରେ ରହୁଥିଲା। ସେ କେବେ ଚୋରି କରିବାରେ ସଫଳ ହେଉଥିଲା ତ କେବେ ବିଫଳ ହେଉଥିଲା, କିନ୍ତୁ କେବେ ହେଲେ ସୁଦ୍ଧା ତା ମନରେ ଦୁଃଖ ନଥିଲା ଏବଂ ନିଜ କୁଡ଼ିଆରେ ଖାଇ ପିଇ ରହୁଥିଲା। ସେ ସ୍ୱାଧୀନ ଭାବରେ ଆନନ୍ଦରେ ଜୀବନ କାଟୁଥିଲା। ଗୁରୁଜୀ କହିଲେ, ମୁଁ ସେଇ ଚୋର ପାଖରୁ ଶିଖିଲି କି ଜୀବନରେ ବିଫଳ ହୁଅ କିମ୍ବା ସଫଳ, ହେଲେ କେବେ ନିରାଶ ହେବା ଉଚିତ ନୁହଁ। ଗୁରୁଜୀ ପୁଣି ଆଗକୁ କହିବାକୁ ଲାଗିଲେ, ମୋର ଦ୍ୱିତୀୟ ଗୁରୁ ଗୋଟିଏ କୁକୁର ଥିଲା। ଥରେ ସେଇ କୁକୁର ବହୁତ ଶୋଷିଲା ଥିଲା। ସେ ଯେତେବେଳେ ପାଣି ପିଇବାକୁ ନଦୀ ପାଖକୁ ଯାଉଥିଲା, ନିଜ ପ୍ରତିଛବି ପାଣିରେ ଦେଖି ସେଠାରୁ ଭୟରେ ପଳାଇ ଆସୁଥିଲା। ଦିନେ ଭୀଷଣ ଖରା ଯୋଗୁଁ ତା ତଣ୍ଟି ଶୁଖି ଯାଇଥିଲା। ଭୀଷଣ ଶୋଷ। କରିବ କ'ଣ? ସାହସ ବାନ୍ଧି ନଦୀ ପାଖକୁ ଗଲା ଏବଂ କିଛି ନ ଭାବି ପାଣିକୁ ଡେଇଁ ପଡ଼ିଲା। ଶାନ୍ତିରେ ପାଣି ପିଇଲା ଏବଂ ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ପହଁରି ପହଁରି ଯାଇପାରିଲା। ତାର ସବୁ ଭୟ ଦୂର ହୋଇଗଲା। ଏବେ ସେ ପ୍ରତିଦିନ ନଦୀ ପାଖକୁ ଆସି ଖୁସି ମନରେ ପାଣି ପିଇ ଫେରେ। ଗୁରୁଜୀ କହିଲେ, ସେଦିନ ମୁଁ ଶିଖିଲି, ନିଜ ଅସୁବିଧାକୁ କେବେ ନ ଡରି ବରଂ ତାର ସାମ୍ନା କରିବା ଉଚିତ। ଦେଖ ପିଲାମାନେ, ଏ ଜୀବନ ହିଁ ଆମର ଅସଲି ଗୁରୁ। ଯଦି ଆମେ ଆମର ମନର ଆଖି ଖୋଲି ପଢ଼ିପାରିବା, ତେବେ ଦୁନିଆର ପ୍ରତ୍ୟେକ ଜିନିଷଠୁ ଆମେ କିଛି ନା କିଛି ଶିକ୍ଷା ନିଶ୍ଚୟ ଲାଭ କରିପାରିବା। କେବଳ ଯେ ଆମକୁ ଶିକ୍ଷକ ଶିଖାନ୍ତି ତା ନୁହେଁ, ଆମେ ଯାହାଠୁ ବି କିଛି ଶିକ୍ଷା ଲାଭ କରୁ, ସେ ଆମର ଗୁରୁ।